ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଫୋକସ୍ ପ୍ଲସ୍ ଟିଭିର ଆଜି ଦିନଟି କିପରି କଟିବ, ଆସନ୍ତୁ ଦେଖିବା ସେ ବିଷୟରେ। ଆଜି ହେଉଛି 22 ଜୁନ 2026, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସୋମବାର। ଆଜିର ତିଥି ହେଉଛି ଅଷ୍ଟମୀ ତିଥି। ଦିନ 3:40 ପରେ ନବମୀ ତିଥି ଆରମ୍ଭ ହେବ। ଆଜି ହସ୍ତା ନକ୍ଷତ୍ର। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଘାତ ଚନ୍ଦ୍ର, ମିଥୁନ ରାଶି ବ୍ୟକ୍ତିଙ୍କର ଘାତବାର ଚାଲୁଅଛି। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅର୍ଥାତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ହୋଇପାରିବ। ଆଜି ଆପଣ ନଡ଼ିଆ ଏବଂ ଆମିଷକୁ ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। ଦିବା 3:40 ପରେ ଲାଉ ପରିବାକୁ କୌଣସି ତରକାରୀ ବା ସନ୍ତୁଳା ରୂପେ ଖାଇପାରିବେ ନାହିଁ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜିର ରାହୁକାଳ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନେ ରଖିଥାନ୍ତୁ, ପ୍ରତ୍ୟେକ ଦିନ ଗୋଟେ ରାହୁକାଳ ଚାଲୁଛି। ଏଇ ରାହୁକାଳ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବେ ନାହିଁ, ବିଘ୍ନ ଘଟିପାରେ। ଆଜିର ରାହୁକାଳ ହେଉଛି ସକାଳ 6:51ରୁ ସକାଳ 8:30 ମଧ୍ୟରେ ଏହି ରାହୁକାଳ ସମୟ ରହୁଛି। ଏହି ସମୟ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବା ନିଷେଧ। ଆସନ୍ତୁ ଦେଖିବା ଆଜିର ଶୁଭ ସମୟ, ମାହେନ୍ଦ୍ର ବେଳା ବା ଅମୃତ ସମୟ ଦେଖିବା। ସକାଳ 6:51ରୁ ସକାଳ 8:30 ଏବଂ ଆଉ ଗୋଟିଏ ଶୁଭ ସମୟ ସକାଳ 10:05ରୁ 11:47, ଆଉ ଏକ ଶୁଭ ସମୟ ରାତ୍ର 9:12ରୁ ରାତ୍ର 12:10 ମଧ୍ୟରେ ଶୁଭ ସମୟ ଅଛି। ଏହି ଶୁଭ ସମୟ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଯେଉଁ ବ୍ୟକ୍ତିମାନେ ଆଜି ମୃତ୍ୟୁବରଣ କରିବେ, ସକାଳ 10:23 ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଇଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଦେଖିବା ଆଜି ମେଷଠାରୁ ମୀନରାଶି ବ୍ୟକ୍ତିମାନଙ୍କ ବିଷୟ, 12ଟି ରାଶି 27 ନକ୍ଷତ୍ର ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ। ଆସନ୍ତୁ ଦେଖିବା କାଳପୁରୁଷ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣ ଏକ ଶକ୍ତିଶାଳୀ ଏବଂ ସୁଲଭ ଦିନଟି ହେବ। ଆପଣ ଯେକୌଣସି କାମ କରିବେ, ନିଶ୍ଚୟ ବିଜୟ ଲାଭ କରିବେ। ଆପଣ ଶରୀର ମନ ସୁସ୍ଥ ରହିବ। କୌଣସି ନୂତନ ଚାକିରିରେ ଯୋଗଦାନ ଦେବେ। ଯଦି କୌଣସି ମାଲି ମକଦ୍ଦମା ଆଗରୁ କୋର୍ଟରେ ବିଚାରାଧୀନ ଥିଲା, ସେ ସପକ୍ଷରେ ଆପଣଙ୍କ ସପକ୍ଷରେ ଆଜି ରାୟ ଯିବ। ଆର୍ଥିକ କ୍ଷେତ୍ର ସୁଦୃଢ଼ ରହିବ। ଆପଣ ଆଜି ମେଷରାଶିର ବ୍ୟକ୍ତିବିଶେଷ ମାନେ ଯାହା ମନରେ ଇଚ୍ଛା କରିଥିବେ, ନିଶ୍ଚୟ ପୂରଣ ହେବ। ପ୍ରାୟତଃ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ତଥାପି ପ୍ରତିକାର ସ୍ୱରୂପ ଆପଣ ଯଦି କୌଣସି ଜରୁରୀ କାମରେ ଘରୁ ବାହାରୁଛନ୍ତି, ସାଥରେ ପାଖରେ ଏକ ଲାଲ ରଙ୍ଗର ଫୁଲ ନେଇକରି ଯାଆନ୍ତୁ। ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଏ ଥିଲା ମେଷ ରାଶି ଆଜି ଦିନଟି କିଭଳି କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ଯେ ବୃଷ ରାଶି ବ୍ୟକ୍ତିଙ୍କର ଆଜି ଦିନ ଟିକେ ଦେଖିବା। ଯେହେତୁ ଚନ୍ଦ୍ରମାଙ୍କ ସ୍ଥିତି ସୁଦୃଢ଼ ଅଛି, ବୃଷ ରାଶିର ବ୍ୟକ୍ତିମାନେ ଆଜି ଜଗି ରଖି ଚଳିବା ଭଲ। କୌଣସି କାହା କଥାରେ ମୁଣ୍ଡ ନ ପୂରେଇ ନିଜ କାମକୁ ନିଜେ ଆପଣ ଅନୁକରଣ କରନ୍ତୁ। ଠିକ୍ ଟାଇମ୍ରେ ଠିକ୍ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଜୟଯୁକ୍ତ ହେବେ। ପ୍ରାୟତଃ ବାକ୍ ଶକ୍ତିରେ ସଂଯମତା ରଖନ୍ତୁ। ନିଜର ବାକ୍ ଶକ୍ତି ଦ୍ୱାରା ଅକାରଣରେ କଳହ ବା ଶତ୍ରୁତା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଯତ୍ନବାନ ହୋଇ ଚଳିବା ବହୁତ ଭଲ। ପ୍ରାୟତଃ ବାକି ରହିଥିବା କୌଣସି କାମ ଯଦି ଆପଣଙ୍କୁ ବାକି ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏଣୁ କାହା ସହିତ ଅଯଥା କଥା ନଥିଲେ କଥାବାର୍ତ୍ତା କରନ୍ତୁ ନାହିଁ। କାହାକୁ କଟୁବଚନ କୁହନ୍ତୁ ନାହିଁ। ପଇସା ଅର୍ଥ ଉଧାର କାହାକୁ ଦିଅନ୍ତୁ ନାହିଁ। ଆପଣ ଅର୍ଥକୁ ଜଗି ରଖି ଆଜି ଦିନଟି ଚଳନ୍ତୁ, ଅଟୋମେଟିକାଲି ସବୁ ଠିକ୍ଠାକ୍ ହେଇଯିବ। ପ୍ରାୟତଃ ଆପଣ ଶୁଭଫଳ ପାଇବେ। ବିଶେଷ କରି ଯଦି ଆହୁରି ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୋମାତାର ସେବା କରନ୍ତୁ ଏବଂ ପାଖରେ ଥିବା କୌଣସି ସ୍କୁଲ କଲେଜରେ, କୌଣସି ସ୍କୁଲ ବା ଚାଟଶାଳୀରେ ଛୋଟ ପିଲାଙ୍କୁ କିଛି ବହି ପେନ୍ କିଛି ଦାନ କରନ୍ତୁ। ନିଶ୍ଚୟ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ତୃତୀୟ ରାଶି। କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଙ୍କର ଗ୍ରହଙ୍କର ସ୍ଥିତି ଆଜି ଦେଖିଲେ, ଯେହେତୁ ଚନ୍ଦ୍ରମାଙ୍କ ସ୍ଥିତି ସୁଦୃଢ଼ ଭାବରେ ବଳବାନ ଅଛି, ଆଜି ତ ପ୍ରାୟ ଆପଣ ନିଜର ପରାକ୍ରମ ବା ନିଜର ଦକ୍ଷତା ବଳରେ ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିତ୍ରମାନେ ଆପଣଙ୍କୁ ସାହାଯ୍ୟ କରିବେ। କିଛି ଖୁସି ଖବର ଆପଣଙ୍କ କର୍ଣ୍ଣଗୋଚର ହେବ। ବାକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ, ଆନନ୍ଦ, ଉଲ୍ଲାସ ବଢ଼ିବ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଯେକୌଣସି ଅର୍ଥରାଶି ଆଗରୁ ଯଦି ବୁଡ଼ି ଯାଇଥିଲା, ସେ ନିଶ୍ଚୟ ଫେରି ପାଇବେ। ପ୍ରାୟତଃ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ସୁନ୍ଦର ଆନନ୍ଦଦାୟକ ଫଳ ପ୍ରଦାନ କରିବ। ତଥାପି ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚିତ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଙ୍କର ଫଳ ପ୍ରଦାନ କରିବ। ଯାହା ମନରେ ଇଚ୍ଛା କରିଛନ୍ତି ନିଶ୍ଚୟ ପୂରଣ ହେବ। ପ୍ରାୟତଃ କୌଣସି ନୂତନ ବନ୍ଧୁଙ୍କର ଘରକୁ ଆଗମନ ହେବ। କୌଣସି ଶୁଭ ଖବର ଆପଣ କର୍ଣ୍ଣଗୋଚର ହେବ। ଘରକୁ କିଛି କିଛି ବିଳାସ ବେସନ ପଦାର୍ଥ ଘରକୁ କ୍ରୟ କରିବେ। ନୂତନ ଯାନ କ୍ରୟ କରିବାର ଯୋଗ ଅଛି। କୌଣସି ନୂତନ ଯାନ ହେଉ କିମ୍ବା ଜାଗା ବାଡ଼ି କିଣିବା ପାଇଁ ସମୟ ଧାର୍ଯ୍ୟ କରିବେ। ଆପଣ ଯାହା ମନରେ ଆପଣ ଆଗରୁ ଇଚ୍ଛା ଥିଲା, ନିଶ୍ଚୟ ପୂରଣ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ସୁନ୍ଦର ଫଳ ପ୍ରଦାନ କରିବ। ଅସୁବିଧା କିଛି ନାହିଁ। ତଥାପି ସମସ୍ତ ରିଷ୍ଟ ଖଣ୍ଡନ ପାଇଁ, ଆହୁରି ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ସେତୋଟି ଶୁଭଙ୍କର ଫଳ ଆପଣ ପାଇବେ ନାହିଁ। ଜଗି ରଖି ଚଳିବା। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ରାଶିରେ କେତୁ ମହାରାଜଙ୍କ ଅବସ୍ଥାନ ଶାରୀରିକ କଷ୍ଟ ସହ ମାନସିକ ଦୁଶ୍ଚିନ୍ତା ବଢ଼ାଇବ। କୌଣସି ମୂଲ୍ୟବାନ ଦରକାରୀ ପତ୍ର, କାଗଜ, ଫାଇଲ ପତ୍ର ହଜିଯିବାର ସମ୍ଭାବନା ଅଛି। ଅର୍ଥରାଶି ବୁଡ଼ିଯିବାର ସମ୍ଭାବନା ଅଛି। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଜଗି ରଖି ଚଳିବା ବହୁତ ଭଲ। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ନିଜ ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚିତ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କାଳପୁରୁଷ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଆପଣ ଯାହା ମନରେ ଚିନ୍ତା କରିତେ ନିଶ୍ଚୟ ପୂରଣ ହେବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ନିଜର ଜ୍ଞାନ କୌଶଳ ଦ୍ୱାରା ବଡ଼ ବଡ଼ ଶତ୍ରୁକୁ ଆପଣ ଆଜି ପରାଜିତ କରିବେ। ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବା କନ୍ୟା ରାଶିର ଯୁବକ ଯୁବତୀମାନେ ନୂତନ ଇଣ୍ଟରଭ୍ୟୁ ଦେଉଥିବେ, ନିଶ୍ଚିତ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ନିଜର ବୁଦ୍ଧି ବଳରେ ଆପଣ ଅସାଧ୍ୟ କାମକୁ ସାଧ୍ୟ କରିବେ। ପ୍ରାୟତଃ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦ ଫଳ ପ୍ରଦାନ କରିବ। ତଥାପି ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏଇ ଦୁଇ ଠାକୁରଙ୍କୁ ଆପଣ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚିତ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଦଶମ ସ୍ଥାନରେ ବୁଧ, ବୃହସ୍ପତି, ଶୁକ୍ରଙ୍କ ଅବସ୍ଥାନ, ଚନ୍ଦ୍ର ମଧ୍ୟ ଦଶମ ସ୍ଥାନରେ ଅବସ୍ଥାନ, ଲଗ୍ନ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଆପଣ ଯାହା ମନରେ ଚାହିଁଥିବେ, ନିଶ୍ଚୟ ପୂରଣ ହେବ। କୌଣସି ନୂତନ କର୍ମକ୍ଷେତ୍ରରେ ଆପଣ ଯୋଗଦାନ ଦେବେ। ବିଦେଶ ଯାତ୍ରା ପାଇଁ କୌଣସି ସମୟ ନିର୍ଦ୍ଧାରଣ କରିବେ। ଆପଣ ଯଦି ଆଗରୁ କୌଣସି ଥଣ୍ଡାଜନିତ ରୋଗ ବା ଆର୍ଥ୍ରାଇଟିସ୍ ରୋଗ ବା ପେଟଜନିତ ରୋଗରେ ପୀଡ଼ିତ ଥିଲେ, ତା ଦେହରୁ ମୁକ୍ତ ପାଇବେ। ଯାହା ଆପଣ ମନରେ ଚିନ୍ତା କରିବେ, ନିଶ୍ଚୟ ପୂରଣ ହେବ। ସମାଜରେ ଆପଣ ମାନ ସମ୍ମାନ ବଢ଼ିବ। ବିଶେଷ କରି ତୁଳାରାଶିର ବ୍ୟକ୍ତିମାନେ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଅତି ସୁନ୍ଦର ଫଳ ଆଜି ଆପଣ ପାଇବେ। ବିଶେଷ କରି ଆହୁରି ଶୁଭ ଫଳ ପାଇବା ପାଇଁ ହେଲେ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତ୍ୟହ ଦିନ ବା ଆଜି ମହାଲକ୍ଷ୍ମୀକି ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରନ୍ତୁ। ଯାହା ବି ରିଷ୍ଟ ଅଛି, ସବୁ ଖଣ୍ଡନ ହେବ, ନିଶ୍ଚିତ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅଷ୍ଟମ ରାଶି ବିଛା ରାଶି। ଆଜି ଦିନର କାର୍ଯ୍ୟରେ ଭଲ ଅଗ୍ରଗତି ଆପଣ କରିବେ। ଆଜି ଦିନରେ କାର୍ଯ୍ୟରେ ବହୁତ ଅଗ୍ରଗତି ହେବ। ଆପଣଙ୍କୁ ଆପଣଙ୍କ ମାଲିକ ବା ଉପରସ୍ଥ ବରିଷ୍ଠ ଅଫିସର ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିବେ। ଆଜି ଦିନରେ ଆପଣ କିଛି ଭଲ ପୁରସ୍କାର ମଧ୍ୟ ପାଇବେ। ସରକାରଙ୍କ ଠାରୁ ପୁରସ୍କାର ପାଇପାରନ୍ତି। ସମାଜର ହିତ କରି ଆପଣ ଜନସମାଜରେ ପ୍ରଶଂସିତ ହେବେ। ପ୍ରାୟତଃ ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପିଲାମାନଙ୍କ ସହିତ ଆପଣ ଆଜି ଭଲ ବଣ୍ଡିଂ ରହିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଆପଣ କୌଣସି ପୁରୁଣା ଦେୟ ଆଗରୁ ଯଦି ଆଦାୟ କରିପାରୁନଥିଲେ, କାହାକୁ ଯଦି ଆପଣ ଅର୍ଥ ଦେଇଥିବେ, ସେ ଅର୍ଥ ଆଦାୟ କରିପାରୁନଥିବେ, ଆଜି ଦିନରେ ସେ ଅର୍ଥ ଫେରି ପାଇବ। ବିଶେଷ କରି ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଶୁଭଫଳ ପ୍ରଦାନ କରିବ। ନୂତନ କର୍ମଲାଭ ପାଇଁ ଯଦି ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚୟ ସଫଳତା ଲାଭ କରିବେ। ଯଦି କୌଣସି ଅର୍ଥରାଶି ବୁଡ଼ି ଯାଇଥିଲା ଆଗରୁ, ସେ ମଧ୍ୟ ଆପଣ ଫେରି ପାଇବେ। ପ୍ରାୟତଃ ବିଛାରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନଟି ଅତି ସୁନ୍ଦର ଫଳ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଅର୍ଥ ନେଣଦେଣ ସମୟରେ ଆପଣ ସତର୍କତା ଅବଲମ୍ବନ କରିବା ଜରୁରୀ, ନଚେତ ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଅର୍ଥାତ୍ ଆଜି ଦିନଟି ଆପଣ ଅର୍ଥ କ୍ଷେତ୍ର ପାଇଁ ବହୁତ ଜଟିଳ ଅଛି। ଏଥିପାଇଁ ଜଗି ରଖି ଚଳିବା ଅତି ଜରୁରୀ। ତଥାପି ବିଛାରାଶିର ବ୍ୟକ୍ତି ବିଶେଷମାନେ ସମ୍ପୂର୍ଣ୍ଣ ଶୁଭଫଳ ପାଇବା ପାଇଁ ହେଲେ, ସମସ୍ତ ଅଶୁଭତ୍ୱକୁ ଦୂର କରି ଆହୁରି ଶୁଭଫଳ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆଜି ପ୍ରଥମ ସକାଳୁ ଆପଣ ଉଠି ପୁରା ପବିତ୍ର ହୋଇ ହନୁମାନ ଚାଳିଶା ଜପ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚିତ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରିପାରେ। କାରଣ ଚନ୍ଦ୍ରମାଙ୍କ ସ୍ଥିତି ଖରାପ ଯୋଗୁଁ ଆପଣ ଆଜି ଶୁଭଫଳ ପାଇବେ ନାହିଁ। ଶାରୀରିକ କଷ୍ଟ ସହ ମାନସିକ ଯନ୍ତ୍ରଣା ମଧ୍ୟ ପାଇବେ। ନିଜର ଲୋକ ଶତ୍ରୁ ହେବାର ସମ୍ଭାବନା ଅଛି। କୌଣସି ମୂଲ୍ୟବାନ କାଗଜପତ୍ର ବା ସୁନା ରୂପା ଅର୍ଥ ଚୋରି ହୋଇଯିବାର ସମ୍ଭାବନା ଅଛି। ଯାନବାହନ ଚଳାଇଲା ବେଳେ। ସତର୍କତା ଅତି ଜରୁରୀ। ଆପଣ କୌଣସି ଯଦି ଜରୁରୀ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ଆପଣ ଅନ୍ୟମନସ୍କ ନ ହୋଇ ସେଇ କାମରେ ନିଜେ ଫୋକସ୍ କରନ୍ତୁ। ଆପଣ ଯାହାକୁ ଅତି ବିଶ୍ୱାସ କରିଥିବେ, ସେଇ ବ୍ୟକ୍ତି ହିଁ ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନଟି ଜଗି ରଖି ଚଳିବା ଅତି ଜରୁରୀ, କାରଣ କିଛି ଅନିଷ୍ଟ ଘଟିପାରେ। ଏଥିପାଇଁ ଆପଣ ସତର୍କତା ଜରୁରୀ। ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ, ଆହୁରି ଶୁଭଫଳ ପାଇବା ପାଇଁ ଯଦି ଚାହୁଁଛନ୍ତି ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆଜି ସକାଳୁ ଉଠି ପବିତ୍ର ଭାବରେ ଶୁଦ୍ଧ ସ୍ନାନ ସାରି ଆପଣ ଭଗବାନ ଶ୍ରୀହରିଙ୍କ ଦର୍ଶନ କରନ୍ତୁ। ମସ୍ତକରେ କେଶର ହଳଦୀକି ତିଲକ ଲଗାନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚିତ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଗ୍ରହଙ୍କର ସ୍ଥିତି ଆଜି ଦେଖିଲେ, ଚନ୍ଦ୍ରମାଙ୍କ ସ୍ଥିତି ଯେହେତୁ ରାଶିରେ ମକର ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା, ଆଜି ଦିନରେ ଆପଣ ବେପାର ବାଣିଜ୍ୟରେ ବହୁତ ଅଗ୍ରଗତି କରିବେ। ମନ ପ୍ରଫୁଲ୍ଲିତ ରହିବ, ଶରୀର ମଧ୍ୟ ଭଲ ରହିବ, ଆର୍ଥିକ କ୍ଷେତ୍ର ଷ୍ଟ୍ରଙ୍ଗ ରହିବ, ପରିବାରରେ ଶୁଭ କାର୍ଯ୍ୟ ହେବ। ମିତ୍ରଙ୍କ ସହଯୋଗ ଆପଣ ପାଇ ବିଜନେସ୍ ବେପାରକୁ ଆହୁରି ଆଗକୁ ବଢ଼େଇବେ। ପ୍ରାୟତଃ ଯଦି ଆପଣ କୌଣସି ନୂଆ ବେପାର ପାଇଁ ଡିଲ୍ ଆଜି କରୁଛନ୍ତି, ନିଶ୍ଚିତ ଶୁଭଫଳ ପାଇବେ। ମକର ରାଶି ବ୍ୟକ୍ତି ବିଶେଷମାନେ ଯଦି ବାହାର କମ୍ପାନୀ ସହିତ ରହି କିଛି ବିଜନେସ୍ ବେପାର କରୁଛନ୍ତି ବା ବାହାର ପ୍ରଡ଼କ୍ଟ, ବିଦେଶୀ କମ୍ପାନୀର ପ୍ରଡ଼କ୍ଟ ଆଣି ବେପାର ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ଲାଭବାନ ହେବେ। ଆପଣ ଯେଉଁ ଦୈନିକ ବେପାର କରୁଛନ୍ତି, ସେ ଆପଣ ବହୁତ ଲାଭବାନ ପ୍ରଫିଟ୍ ଦେବ। ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ ବା ଜଳ ଜାତୀୟ ଜିନିଷ, କ୍ଷୀର, ଛେନା, ପନିର ବା ଥଣ୍ଡା ଜାତୀୟ ବେପାର କରୁଛନ୍ତି, ସେମାନେ ଅତି ଲାଭବାନ ହେବେ। ପ୍ରାୟତଃ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ସୁନ୍ଦର ଫଳ ଦେବ। ତଥାପି ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ, ଆହୁରି ଶୁଭ ଫଳ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆଜି ଦିନଟି ସକାଳୁ ଆପଣ ଶୁଦ୍ଧ ସ୍ନାନ ସାରି କୌଣସି ଆପଣ ଯେଉଁ ଗ୍ରାମ ଠାକୁରାଣୀ ଅଛନ୍ତି, ଆପଣ ଯିଏ ଗ୍ରାମର ଆରାଧ୍ୟ ଠାକୁରାଣୀ, ତାଙ୍କୁ ଦର୍ଶନ କରନ୍ତୁ। ଅସହାୟ ଲୋକର ସାହାଯ୍ୟ କରନ୍ତୁ। ନିଶ୍ଚୟ ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚିତ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଯଦି ଆଜି ଦିନଟି ଆମେ ଗ୍ରହଙ୍କର ସ୍ଥିତିକୁ ଦେଖିବା, ଅତି ସୁନ୍ଦର ଫଳ ପାଇବେ। କାରଣ ଆପଣଙ୍କର ଶନିଙ୍କର ସ୍ଥିତି ଦ୍ୱିତୀୟ ଭାବରେ ବଳବାନ, ଲଗ୍ନରେ ରାହୁଙ୍କର ସ୍ଥିତି ଯେହେତୁ ଅଛି, କର୍ମକ୍ଷେତ୍ରରେ ଆପଣ ସୁନ୍ଦର ଫଳ ପାଇବେ। ଯେକୌଣସି କର୍ମରେ ଯଦି ଆପଣ ବାହାରୁଛନ୍ତି ଘରୁ, ସେ କାମ ଆପଣ ନିଜ ନିଶ୍ଚିତ ଜୟଯୁକ୍ତ ହେବେ, ଶତ୍ରୁ ପରାସ୍ତ ହେବେ। ଯଦି ଆଗରୁ କୌଣସି ମାଲି ମକଦ୍ଦମା କୋର୍ଟରେ ବିଚାରାଧୀନ ଥିଲା, ତା ଦେହରେ ଆପଣ ବିଜୟ ଲାଭ କରିବେ। ପ୍ରାୟତଃ କୁମ୍ଭରାଶିର ବ୍ୟକ୍ତିମାନଙ୍କର ଯେଉଁ ଅର୍ଥ, ବାକି ଅର୍ଥ ଆଗରୁ ବୁଡ଼ି ଯାଉଥିଲା, ସେ ଅର୍ଥ ଫେରି ପାଇବେ। ଯଦି ନୂତନ ଚାକିରି ପାଇଁ କିଏ ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜି ଦିନଟି ସେ ନିଶ୍ଚିତ ସଫଳତା ପାଇବେ। ବିଶେଷ କରି ପୁରୁଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପତ୍ନୀଙ୍କ ସହଯୋଗରେ ଆପଣ ମଧ୍ୟ ବେପାରକୁ ଆହୁରି ଆଗକୁ ବଢ଼େଇବେ। କିନ୍ତୁ କୁମ୍ଭରାଶିର ବ୍ୟକ୍ତିମାନେ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ନିଶ୍ଚିତ ଅସୁବିଧାରେ ପଡ଼ିବେ। ପାର୍ଟନର ଧୋକା ଦେଇପାରେ। ଏଥିପାଇଁ ଆପଣ ସତର୍କ ରହିବା ଜରୁରୀ। କିନ୍ତୁ ଆଜି ଦିନଟି ଆପଣ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଆପଣ ଫଳ ପାଇବେ। ବିଶେଷ କରି କୁମ୍ଭରାଶି ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି, ସମସ୍ତ ଅଶୁଭତ୍ୱକୁ ଦୂର କରି ଆହୁରି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଯାଆନ୍ତୁ। ନିଶ୍ଚୟ କାର୍ଯ୍ୟ ସଫଳ ହେବ। ଆଜି ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିଙ୍କର ଗ୍ରହଙ୍କର ସ୍ଥିତି ଦେଖିଲେ, ଆଜି ଦିନଟି ଆପଣଙ୍କ ପାଇଁ ଅତି ସୁନ୍ଦର ଫଳ ପ୍ରଦାନ କରିବ। ଯାହା ଆପଣ ଚାହିଁଥିବେ, ନିଶ୍ଚୟ ପୂରଣ ହେବ। ଅସାଧ୍ୟ କାମକୁ ସାଧ୍ୟ କରି ସମାଜରେ ପ୍ରଶଂସିତ ହେବେ। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ଅବସ୍ଥାନ, ଶରୀର ନିରୋଗ ରହିବ, ମନ ପ୍ରଫୁଲ୍ଲିତ ରହିବ। ବିଦ୍ୟା କ୍ଷେତ୍ରରେ ମୀନରାଶିର ଥିବା ଛାତ୍ରଛାତ୍ରୀମାନେ ହାୟର ଏଜୁକେସନରେ ଅତି ଶୁଭଫଳ ପାଇବେ। ଆପଣ ଯଦି କୌଣସି କମ୍ପାନୀ ବା ବିଦ୍ୟା ପାଇଁ ବିଦେଶ ଯିବାକୁ ଚେଷ୍ଟା କରୁଥିଲେ, ଆଜି ଦିନଟି ବହୁତ ଭଲ ସମୟ ଅଛି। ନୂତନ କୌଣସି ବେପାର ଆରମ୍ଭ କରିପାରିବେ। ମନ ପ୍ରଫୁଲ୍ଲିତ ରହିବ, ଶରୀର ନିରୋଗ ରହିବ, ଶତ୍ରୁ ପରାସ୍ତ ହେବେ। ଚିନ୍ତନ, ପଠନ ପାଠନରେ ମନ ନିବେଶ କରିବେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ନେଇ ଆପଣ କାର୍ଯ୍ୟକୁ ଆହୁରି ଅଗ୍ରଗତି କରିବେ। ପ୍ରାୟତଃ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ ସ୍ଥିତି ଅତି ମଧୁର, ଅତି ସୁନ୍ଦର ଫଳ ଆପଣ ପାଇବେ। ବିଶେଷ କରି ମୀନରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କୌଣସି ଅସୁବିଧା ବା ଅଶୁଭ ଫଳ ପ୍ରଦାନ କରିବ ନାହିଁ। ତଥାପି ଆହୁରି ଶୁଭ ଫଳ ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ଆପଣ ପାଖରେ ଏକ ହଳଦିଆ ରଙ୍ଗର ରୁମାଲକୁ ପାଖରେ ସର୍ବଦା ରଖନ୍ତୁ। ଗୋମାତାଙ୍କୁ ପାଞ୍ଚଟି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଆହୁରି ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ରହିଲି, ନମସ୍କାର।